କଟକର ଚୌଧୁରୀ ବଜାରରେ ଥିବା ଜୁବଲି ଆପାର୍ଟମେଣ୍ଟର କପଡ଼ା ବ୍ୟବସାୟୀ ସଂଘ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଏଥିରେ କରୋନା କଟକଣାରେ ସରକାର ସମ୍ପୂର୍ଣ୍ଣ ଭାବେ କପଡ଼ା ବ୍ୟବସାୟକୁ ବନ୍ଦ କରିଦେଇଥିବାରୁ ଏଥିରେ ଚଳୁଥିବା କର୍ମଚାରୀ ଏବଂ ତାଙ୍କ ପରିବାର ଚଳିବାରେ ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ମହାମାରୀ ସମୟରେ ସରକାର ଜିଏସ୍ଟି ହେଉ କିମ୍ବା ଅନ୍ୟ ଟ୍ୟାକ୍ସ ବାବଦରେ କିଛି ସୁବିଧା ଦେଇନାହାନ୍ତି, ଯାହାକି ଏକ ଚିନ୍ତାର ବିଷୟ ବୋଲି ସଂଘର ସମ୍ପାଦକ ଶ୍ରୀ ଅଗ୍ରୱାଲ କହିଛନ୍ତି। ଏହିଭଳି ସ୍ଥିତିରେ ସରକାର ସେମାନଙ୍କୁ ସକାଳ 8ଟାରୁ 1 ସମୟ ଯାଏଁ କପଡ଼ା ଦୋକାନ ଖୋଲିବାକୁ ଅନୁମତି ଦିଅନ୍ତୁ ବୋଲି ଦାବି ଜଣାଇଛନ୍ତି। କୋଭିଡ-19 ସରକାରଙ୍କ ନିୟମ ମାନି ଦୋକାନ ଖୋଲିବାକୁ ଅନୁମତି ଦିଆଯାଉ। ଏହି 2 ମାସ ହେଲା ସେମାନଙ୍କର ବ୍ୟବସାୟ ଏକ ରକମର ଠପ୍ ହୋଇଯାଇଛି। ତେଣୁ ଗଣମାଧ୍ୟମ ଦ୍ୱାରା ସେମାନେ ସରକାରଙ୍କୁ ଜଣାଇବାକୁ ଏହି ପ୍ରେସ୍ ମିଟ୍ ରଖିଛନ୍ତି। ଏଥିରେ କଟକ ଓ ଭୁବନେଶ୍ୱରରେ ବହୁ କପଡ଼ା ବ୍ୟବସାୟୀ ଯୋଗ ଦେଇଥିଲେ। Hanuman Singh, President, Textile Merchant Association, Cuttack. ଆଜି ଯେଉଁ ଡାକିଛନ୍ତି, କ'ଣ ରହିଛି ଅଭିଯୋଗ? କାହିଁକି, କ'ଣ ଦାବି ଜଣାଇବାକୁ ଚାହୁଁଛନ୍ତି? ଆମେ ଯେ ଡାକିଛୁ ଯେ ଲୁଗା ବ୍ୟବସାୟୀ, କପଡ଼ା ବ୍ୟବସାୟୀମାନଙ୍କର ଯେଉଁ ଦୁଃଖ ଦରଜ ଅଛି, ଯେଉଁ 2 ମାସ ହେଲା କଣ୍ଟିନ୍ୟୁ ଲକଡାଉନ୍ ହେଇଯାଇଛି। ଲକଡାଉନ୍ ହେବା ଦ୍ୱାରା ବି କରୋନା ଅବି ପର୍ଯ୍ୟନ୍ତ କମିନି। କିନ୍ତୁ ଲୁଗା ବ୍ୟବସାୟୀମାନେ ଯେଉଁ କଣ୍ଟିନ୍ୟୁ 2 ମାସ ବନ୍ଦ ରହିଲା, ତା ଦ୍ୱାରା ତାଙ୍କର ଜିଏସ୍ଟି ଅପଡେଟ୍ ପେଣ୍ଡିଂ ରହିଛି, ଜିଏସ୍ଟି ରିଟର୍ନ ପେଣ୍ଡିଂ ରହିଛି, ଜିଏସ୍ଟି ରିଟର୍ନ ପେଣ୍ଡିଂ ରହିଛି, ଦୋକାନ ଭଡ଼ା ପେଣ୍ଡିଂ ରହିଛି, ଷ୍ଟାଫ୍କୁ ଦରମା ଦେଇ ହେଉନି। ଆଜି 5 ଲକ୍ଷରୁ ଅଧିକ ଷ୍ଟାଫ୍ ମାନେ ତାଙ୍କର ଚାକିରି ହରାଇଲେଣି। ତାଙ୍କର ଘରେ ଆଜି ଚୁଲି ଜଳି ପାରୁନି। ବ୍ୟାଙ୍କର ଇଏମ୍ଆଇ ପେଣ୍ଡିଂ ରହିଛି, ବ୍ୟାଙ୍କର ଇଣ୍ଟରେଷ୍ଟ ପେଣ୍ଡିଂ ରହିଛି, ଇନକମ୍ ଟ୍ୟାକ୍ସ ପେଣ୍ଡିଂ ରହିଛି, ବହୁତ କାମ ପେଣ୍ଡିଂ ରହିଛି। ତା ଦ୍ୱାରା ବ୍ୟବସାୟୀମାନେ ବର୍ତ୍ତମାନ ଡିପ୍ରେସନ୍ ହେବା ପୋଜିସନରେ ପଳେଇ ଆସିଛନ୍ତି। ଆମେ ସରକାରକୁ ଆପଣମାନଙ୍କ ଦ୍ୱାରା ନିବେଦନ କରିବାକୁ ଚାହୁଁଛୁ ଯେ ସରକାର ଅନ୍ୟ ମାର୍କେଟ ଯେମିତି ଖୋଲା ହେଇଛି, ଯେମିତି ଆମର ସାଇଡ୍ ଷ୍ଟେଟ୍ ବଙ୍ଗାଲରେ 1ରୁ 5 ଲୁଗାବାଲାଙ୍କୁ ଖୋଲିବାକୁ ସୁଯୋଗ ଦିଆଯାଇଛି, ଏସେନ୍ସିଆଲ ଆଇଟମକୁ ଅଲଗା ସମୟ ଦିଆଯାଇଛି, ନନ୍ ଏସେନ୍ସିଆଲକୁ ଅଲଗା ସମୟ ଦିଆଯାଇଛି, ସେମିତି ଆମକୁ କପଡ଼ା ବ୍ୟବସାୟୀକୁ ମଧ୍ୟ ଖୋଲିବାକୁ ଗୋଟେ ସୁଯୋଗ ଦିଆଯାଉ। ଓଡ୍ ଇଭେନ୍ ମଧ୍ୟରେ ଦିଆଯାଉ କିମ୍ବା ଏସେନ୍ସିଆଲ ଏବଂ ନନ୍ ଏସେନ୍ସିଆଲକୁ ଅଲଗା ସମୟ ଦିଆଯାଉ। ଆମ କପଡ଼ା ମାର୍କେଟକୁ ବି ଖୋଲିବାକୁ ଅନୁମତି ଦିଆଯାଉ। ବ୍ୟୁରୋ ରିପୋର୍ଟ, ଟାଇମ୍ସ ଉତ୍କଳ।